तो टिके आगुरी मन पड़े कहली कहि ब्लॉग करवा हे गाइस मो डायलॉग तू कहू। हेलो गाइज वेलकम बैक टू ए न्यू वीडियो। आज आपण मैंने जमी जानते दशहरा अच्छी एवं पाखापाखि 4:30 बाजी मु मो सांग गाड़ी धरिकी बाहरी पड़लु अनुगुल को दुर्गा पूजा देखापी। ये हूँ मोर छोट बलर सांग दिव्य। बहुत दिन पर देखाला मुझे कहली आज चल आम दी जन जा अनुगुल को पूजा देखी। जेहेतु से मो कथार राजी हो गला आ कहला चल मिसिकी जा से आम गाड़ी नहीं कि आसी जाइचु अनुगुल को। हस खुशी आउ थटा मजा सहित आम छोट बलर कथा को मन पकई आम चलू आम रास्तार। गाइज एबे आसी आम पहुँच जाइए अनुगुल। एबे चलतु जा दुर्गा पूजा मंडप को। ये सब क्या है? हाँ यार Suka. dapat gitu. Papa ko rin. गाइज देखिपे ये आम आसी पहुँच जाइए दुर्गा पूजा पड़िया आ देखिपे पूजा रस भी बहुत अच्छी। गाड़ी चला देखना लगे कांत भी लगे पछपटे अंदर जाए कि बाहर जाए समझ नहीं यार। बाइक टा बाहर को रुकना। नहीं गाड़ी पूरे बाहर कर एक्चुअल ऑफरोडिंग कोई कि नहीं पूरा एक्सीलेटर दाबी देबो नहीं ऑफरोडिंग हो जा एक नंबर रे एक्सीलेटर दाबी देबो पूरा जाओ ना गाइज एडिकी तो आसीगले एबे गाड़ी रखा से गोटे टेंशन। सब जगह पुलिस मैंने मना कर गाड़ी रखापी। पड़ेगा पूरा अनुगुल मामू माने मौसी मैंने रखे देवे। तो बाबा को भाई पर आसले बोधे देखा ले तो जान जाने की रखे थे बुढ़ी ठाकुर बाहर रखे। हाँ चोरी कौन मंदिर धर्म सही होनी मंदिर सामने चप्पल नहीं है गाड़ी में
क्या बोलिस ଏଠି କ୍ୟାମେରା ଲାଗିଛି ନା चलो देखते ଆମ ଗାଡ଼ିକୁ ଆମେ ମନ୍ଦିର ପାଖରେ ଥିବା ଦୋକାନ ସାଇଡ଼ରେ ପାର୍କିଂ କରିଦେଇ ଚାଲିଲୁ ପୂଜା ବୁଲିବା ପାଇଁ। ଟିକେ ମାନେ କଣ କହିଲୁ ପଇସା ହେଇଗଲା ଟିକେ ଏଇଟା ସମସ୍ତଙ୍କର ଏଇଟା କୋଉ ନୂଆ କଥା ଯିବାନି ଦୋକାନ ଏଠିକି ଯା ନହେଲେ ଆଉ ଗୋଟେ ଏଇ ଯୋଉ ଇଏ ଭାଇ ଅଛି କେବେ ଯାଇନି ଜନସେବା କେନ୍ଦ୍ର ଯାଇଥିଲି କଣ ପଚାରିବା ପାଇଁ ସେ କହୁଛି ତମେ ଆଉ ତା ପାଖରେ ଆଣି କରିଦେବ ଏଥିରେ କରିବୁ ଭିଡ଼ିଓ ନାଇଁ ନା ତୋ ପାଇଁ କ୍ଲିୟର ଅଛି କଣ ହେଇଛି ବାକି ପୁରା ତ ରଖିବାକୁ ପଡ଼ିବ ପୁରା କରିକି ଆଉ ସବୁ ଭିଡ଼ିଓ ତୋ ପାଖରେ ରହିବ ତୋ ପାଇଁ କଣ कहाँ जाए चलो आगे चल रहे हाँ मनीष मान बोल गाई बोल गोड़ पाई छोट सैकेल बोले गोड़ पाई जाए क्या दिख रहा है गुज्जा गुज्जा उसमें गुज्जा अरे चप्पलटा चप्पलटा बाहर छाड़िया एडी चल नले भितर नहीं जू ना कौन कौन जीवानी भितर जीवानी नुआर फल नहीं जो कि और तो हां तो साला 2 मिनट चप्पल छाड़िया तो चप्पल नहीं जाती ना अब जो के गाइज देखंतु माँ केते सुंदर देखा जाउछंती आउ ए मंडपटा भी बहुत सुंदर भाव में सजा है माँ को दर्शन तो हो गला एबे मो सांग डाकिलानी जीवा पाई चलतु एबे जीवा मारेगी मारेगी
ପଛପଟେ ପୁରା ଆସିକି ହେଲା ମୁଁ ବୁଲି କ'ଣ ବେ ସାଙ୍ଗମାନେ କୋଉଠି ଅଛନ୍ତି ପଛରେ ଦେଖିଲେ ପୁରା ଲାଇନ୍ ଲାଗିଛି ପୁରା ଲାଷ୍ଟ ଯାକେ ହେଲା ମୁଁ ଫାଷ୍ଟ କହୁଥିଲି ମୋ ସାଙ୍ଗମାନେ କୋଉଠି ଅଛନ୍ତି ହେଲା ପୁରା ପଳେଇଲେ ପୁରା ତୋତେ ଖାଇବା ଦିଆ ହେଉଛି ହେଲା ଜୋରରେ ଭୋକ ଲାଗିଲାନି ଗାଇସ୍, ଚାଲନ୍ତୁ କ'ଣ ଗୋଟେ ଖାଇବା। ଆରେ ଲଙ୍କା ଚକଟା ନଦେଲେ ଲଙ୍କା ଖାଇବୁ କ'ଣ ଖାଏ ଲଙ୍କା ଦୁଇଟା ଦେଇଦିଅ କଟଲେଟ୍ ଦେଇଦିଅ ଗୋଟେରେ ଦିଅ ଆଉ କଟଲେଟ୍ ଦୁଇଟା ଦେଇଦିଅ ଆଉ ଟିକେ ସସ୍ ଦିଅ ଆଉ କ'ଣ ଖାଇବୁ ଗୋଟେ ହଉ ଥାଉ ନିଅ ମଝିରେ ଆଣୁଛ ମତେ ଭଲ ଲାଗେନି ହାଇଲାଇଟ୍ ହବ ସର୍ ପାଣି ମାରିବ ହେଲା ସର୍ ପାଣି ସାବୁନ ପାଣି ବେଶୀ ଫ୍ୟାଡ୍ କରିବ ସର୍ ପାଣିଟା ନାହିଁ ସାବୁନଟା ମାରିଦେବ ହେଲା ସାବୁନଟା ମାରିଦେଲେ ସେ ମୁହଁଟା ଏମିତି ଦେଲା ବେଳକୁ ପୁରା ବାହାରିଯିବ ହେଲା ସର୍ଫଟା ଟିକେ ବେଶୀ ଡ୍ୟାମେଜ୍ କରେ ନାଇଁ ଭାଇରେ ବିଶ୍ୱାସ କର ବିଶ୍ୱାସ କର ଥରେ ଯାଇଛୁ ଆମେ ଏଠିକି ଭାଇ ଦୁଇଟା ପ୍ଲେଟ୍ ଦେବେ ଚାଟ୍ ହେଇନି ଆଉ ପୁଣି ଚାଲ ରିଟର୍ନ ପୁଣି ଚାଲ ମୋର ଚାଲିବା ପାଇଁ ପଇସା ପଡ଼ିଛି ବଡ଼ ଲୋକ ନାହାନ୍ତି କାଲି ତ ବାହାର ଲାଇନ୍ ଲଗାଉଛନ୍ତି ଗୁପଚୁପ ଇଏ ଲଭର୍ସ ଗୁପଚୁପ ଲଭର୍ସ ଏରା ଛୁଆରା କାହିଁ ଦଉଛନ୍ତି ଗାଇସ୍, ମୁଁ ଜାଣିଛି ଆପଣମାନଙ୍କ ଭିତରୁ ବହୁ ଜଣଙ୍କୁ ଗୁପଚୁପ ଦେଖି ଲୋଭ ଲାଗୁଥିବ, କିନ୍ତୁ ମୁଁ ସେଥିରେ କିଛି କରିପାରିବିନି। এই গুপচুপକୁ ଦେଖିକି ଆପଣମାନଙ୍କ ପାଟିରୁ ଯଦି ପାଣି ବାହାରୁଛି ଆପଣମାନେ ସେହି ପାଣିକୁ ପିଇ ନିଜ ପେଟ ଶାନ୍ତି କରନ୍ତୁ, କିନ୍ତୁ ମୁଁ ଗୁପଚୁପ ଖାଇ ପେଟ ଶାନ୍ତି କରିବି। ହେଲେ ଆପଣଙ୍କୁ ଗୋଟେ ବି ଗୁପଚୁପ ଦେବିନି। ଆଉ ଗୁପଚୁପ ଖାଇସାରିଲା ପରେ ବାରମ୍ବାର ବାହାନା କରିକି ସୁଖା ଗୁପଚୁପ ଖାଇବାର ମଜା ହିଁ କିଛି ଅଲଗା ଥାଏ। ଗାଇସ୍, ମୁଁ ଠିକ୍ କହିଲି ନା? ମୋମୋ ନା ଭେଣ୍ଡ ଇଏ କେତେ ନେଲା କିରେ କୋଉଟା 20 ଚାରିଟାକୁ 20 ମୋମୋ ଦେହ ଖରାପ ଯଦି କିଛି ଅସୁବିଧା ନାହିଁ ହେଇଛି ତ ଏଇ ଯେଉଁ ପାଣି ଗୁରା ସଳା ପୁରା ଅତି ଗୋଟିଆ ପାଣିରେ କରିଛି ଯେ କୋଉଟା ଗଲି ଟେଷ୍ଟଟା ପୁରା ଏତେ ଖରାପ ଲାଗୁଛି ପାଣିଟାର ଗୁପଚୁପ ପାଣିଟାର ମୁଁ ଯାହା ଗୁପଚୁପ ଆହୁରି ଖାଇଥାନ୍ତି। ମୁଁ ତ ଏତେ କହୁଛି ବଡ଼ ଲୋକଙ୍କଠୁ ନେବୁ ଏରା ଛଡ଼ା ଛୁଆରା ଦେଉଛନ୍ତି ପାଣିଟା ପାଗ ନାହିଁ ତାକୁ ପଟା ପାଣି କ'ଣ ହେଲା କହିଲୁ ଖାଲି ଗଲା ମୁଁ ତ ଜାଣିପାରିଲିନି ବୁଲିକି ଆସି ଖାଇବୁ ନା ଏବେ ଖାଇବୁ
ମୁଁ ଖାଇ ମୁଁ ତ ଏବେ ଦୁଇଟା ଖାଇଦେବି ତ ସେଥିପାଇଁ କେତେଟା ଅଛି ଯଦି ଖାଇବା କହ ନହେଲେ ପରେ ଖାଇବା ମୋମୋ ଖାଇଦେଇକି ଆସିଲୁ ତାହେଲେ ଯଦି ଖାଇବେ କୋଉଠି ଖାଇକି ଆସିଲୁ ଆବେ ମୁଁ କହିଲି ଏବେ ଖାଇକି ଆସିଲେ ନା ଆମେ ଗୋଟେ ପେଟରେ ଆଉ ଟିକେ ପରେ ଖାଇବା। ହେଇଟା କହୁଛି କ'ଣ ଅନୁଗୁଳରେ ପୂଜା ବୁଲିବା ଭିତରେ କେତେବେଳେ ରାତି ହେଇଗଲା ଜଣା ପଡ଼ିଲାଣି। ଏବେ ଗାଡ଼ି ଧରିକି ଚାଲନ୍ତୁ ଯିବା ନାଲକୋ ପୂଜା ଦେଖିବା ପାଇଁ। ହେଲମେଟଟା ହାତରେ ଧରି ବୁଲିବାକୁ ମଜା ଲାଗିନଥାନ୍ତା, ସେଥିପାଇଁ ମୁଁ ହେଲମେଟଟାକୁ ଗୋଟେ ପୂଜା ଦୋକାନରେ ଦେଇକି ଆସିଥିଲି। ଏବେ ସେଇଠୁ ଆମେ ନେଇ ଆସିଲେ, ଚାଲନ୍ତୁ ଏବେ ଯିବା। ଆକୁ କହିଲା ଭାଇ ଆଉ ତମେ ଯୋଉ ହେଲମେଟଟା ଦେଇକି ଯାଇଥିଲ ବୋଲି ମୁଁ ଆଉ ଶୋଇନି ହେଲା ତା ପରଠୁ ଆଉ ହେଲା ବୋଲେ ହଁ ମୁଁ ଟାଇମ୍ ହେଲାଣି ବି ଯୋଉ ସନ୍ଧ୍ୟା ଟାଇମ୍ ନା ଏବେ ବେପାର ଟାଇମ୍ ହବ ଆଉ ଶୋଇବ କି ଆଉ। କହିଲେ ହଉ ଭାଇ ଧନ୍ୟବାଦ। ତାପରେ ଏଠୁ କ'ଣ କଲି ନା ହେଲମେଟ ଆଣିଲି କହିଲା ଆଉ ଯାହା ଉଠେଇଦେଲ ଭଲ ହେଲା ମୁଁ କହିଲି ସାରା ତୁ ଦୋକାନ କରିଛୁ ତୁ ଦେଖିବୁନି କଷ୍ଟ করে ଆଇଲେ ନ ଆଇଲେ ଆମେ ତ ଏଇଟା ତତେ ଦେଇନଥାନ୍ତୁ ଅଲଗା କୁଆଡ଼େ ପଳେଇ ଯାଇତୁ ସେ ଆମ ଭଳିଆ ଏଇନା ଲୋକ ହେଇଥାନ୍ତେ କି ନାହିଁ ଯିଏ ତୋ ଦୋକାନକୁ ଆସିଥାଉ ଦେଇଥାନ୍ତା ଶୋଇଛି ଅଲଗା ଦୋକାନରୁ ଦେଇଥାନ୍ତା। ଦେଖିକି ଦେଖ ଟେକିକି ଦେଖ ମୋବାଇଲ କରୁଛୁ ଲାଇଟ୍ କମିଗଲେ ପୁରା ଆସିବ ଏଇ ଯୋଉ ଆଗ ଲାଇଟ୍ଟା କମିଗଲେ ପୁରା ଆସିବ ଆଗ ଲାଇଟ୍ ଗୁଡ଼ା ନାଇଁ ଯୋଉ ଇଏ ଗୁଡ଼ା କମିଗଲେ ଗାଡ଼ି କମିଗଲେ ଆସିବ हुए चला इधर की शीशी है जहाँ भी खुल जाए हवा में घुल जाए फाइनाल गाइज ଏବେ ଆମେ ଆସି ପହଞ୍ଚି ଯାଇଛେ ନାଲକୋରେ। ଚାଲନ୍ତୁ ଏବେ ପୂଜା ବୁଲିବା ପାଇଁ। कोई परवाह ना यहाँ जो जान पे अपनी ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଦୁର୍ଗା ମଣ୍ଡପର ବାହାରଟା ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ବହୁତ ଭିଡ଼ ଥିବା କାରଣରୁ ଆମେ ଭିତରେ ଭିଡ଼ିଓ କରିପାରିଲୁନି। ଦେଖିପାରୁଥିବେ ମାଆଙ୍କୁ ବହୁତ ସୁନ୍ଦର ଭାବରେ ସଜା ହେଇଛି। ପୂଜାରେ ବୁଲୁ ବୁଲୁ ଆମକୁ ଆମର କିଛି ସାଙ୍ଗମାନେ ଦେଖା ହେଇଗଲେ। କ'ଣ ତମେ ଗୋଟେ ତମେ କ'ଣ ପଳେଇ ଯାଉଛ ଗୋଟେ ପଚାର ତମେ ନା ଆମେ ଯେତେବେଳେ ଦେଖୁଛୁ ପୋଷ୍ଟ କଲ ଖାଇଲା ପରେ ତମେ କିଛି କରୁଛ କିଛି ତମ ଆଡ଼େ କିଛି ରେସ୍ପନ୍ସ ଆମେ ପୋଷ୍ଟ କରୁଛୁ ତମର ଦୁଇଟା ଆକାଉଣ୍ଟ ନା ଆମର ଗୋଟେ ଦୁଇଟା କ'ଣ କହୁଛ କୁହନ୍ତୁ ତମର ସାଙ୍ଗମାନଙ୍କ ସହିତ କିଛି ସମୟ କଥାବାର୍ତ୍ତା କରିବା ପରେ ଆମେମାନେ ପୁଣି ଗାଡ଼ି ଧରିକି ବାହାରି ପଡ଼ିଲୁ ରାବଣ ପୋଡ଼ି ଦେଖି ଯିବା ପାଇଁ। ଖାଲି କିଣିକି ଆଣିଛି ଦେଖେ କଥା ହେବା ପାଇଁ କିଏ ଆଉ ଟିକେ ଇଏରେ ଥୋ ଆଗ ଇଏଟା ଗଡ଼ିଯିବ ହ୍ୟାଣ୍ଡେଲଟା କୋଉଠି ମୋଡ଼ିଦେ ଟିକେ ଠିକ୍ ଅଛି ଥାଉ ଠିକ୍ ଅଛି ବୋଲେ ହ୍ୟାଣ୍ଡେଲଟା ଆକ୍ଚୁଆଲି ଇଏ ହେଉଛି ମୋ ସାଙ୍ଗ ରୁଦ୍ର, ଯିଏକି କ୍ୟାମେରା ସାମ୍ନାକୁ ଆସିବାକୁ ଟିକେ ଲାଜ କରୁଥିଲା। ଟିକେ ମୋଟା ହେଇଗଲାଣି ହଉ ଚାଲ ଯାଉ ଭିଡ଼ିଓଟା ହଉଛି ଶସ୍ତା ରାବଣଟା କ୍ଲାସ୍ ରାବଣ ଖାଲି ଆର ବର୍ଷ ସୁଦ୍ଧା ଶେଷରେ କ୍ରାକ୍ କରିବାର ଅଛି ତାପରେ ତା ଲାଷ୍ଟ କ୍ରାକ୍ କରିବାର ଅଛି ଆଉ କିଛି
ଡିରେକ୍ସନ ଗୋଟେ ବି ଆସିବ ଦରକାର। ଏବେ ଲାଗିବ ଦୋଳି ଲାଗିବ ଦୋଳି ଲାଗୁ ସବୁଠୁ ବେକାର ହେଇଗଲା ସବୁଠୁ ଫାଲତୁ ଥିଲା ଲୋକ ଖରାପ ଭାବିଲେ ଭିଡ଼ିଓ ଲାଇକ୍ କରିଦେବେ ଆପଣ ଯଦି ଆପଣଙ୍କୁ ଟିକେ ଯଦି ଟିକେ ଖରାପ ଲାଗିଛି ହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବେ ସେପଟେ ରାବଣପୋଡ଼ି ଦେଖି ଫେରୁ ଫେରୁ ବାଟରେ ମୋର କିଛି ସବସ୍କ୍ରାଇବର ମାନେ ମୋ ସହ ଦେଖା ହେଇଗଲେ। ସାର୍ କିଛି କହିବେ ସବୁଠୁ ଫାଲତୁ ଥିଲା ଆପଣ କ'ଣ କହିବାକୁ ଚାହିଁବେ? ହଁ ଭାଇ ଗାଇଜ୍ ମୁଁ ଯେମିତି ଭାବିଥିଲି ନାଲକୋରେ ରାବଣପୋଡ଼ି ହେବ ବୋଲି ସେମିତି କିଛି ବି ହେଲାନି। ମୋତେ ତ କିଛି ଭଲ ଲାଗିଲାନି। ଆପଣମାନଙ୍କୁ ଯଦି ରାବଣପୋଡ଼ି ଟିକେ ଭଲ ଲାଗିଲା ତାହେଲେ କମେଣ୍ଟରେ କହିବେ। ଯଦି ବି ରାବଣପୋଡ଼ିଟି ଭଲ ନ ଲାଗିଲା ତଥାପି କମେଣ୍ଟରେ କହିବେ। ଦୁର୍ଗା ପୂଜାରେ ସାଙ୍ଗମାନଙ୍କ ସହିତ ବୁଲି ବହୁତ ଭଲ ଲାଗିଲା ଆଉ ବହୁତ ମଜା ବି ଲାଗିଲା। କିନ୍ତୁ ଏବେ ଟାଇମ୍ ହେଇଗଲାଣି ଘରକୁ ଯିବା ଆଉ ଏଇ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ଟାଟା ବାଏ ବାଏ।